ଆଜି ସାରା ଭାରତବର୍ଷରେ ପୋଲିସ ଶହୀଦ ଦିବସ ପାଳନ କରାଯାଉଛି। ବିଗତ ବର୍ଷେ ଭିତରେ ଯେତେ ପୋଲିସ ଶହୀଦ ହୋଇଛନ୍ତି, ତାଙ୍କ ପ୍ରତି ଆଜି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଏ। ଓଡ଼ିଶାରୁ 2 ଜଣ ବିଗତ ବର୍ଷେ ଭିତରେ ଶହୀଦ ହୋଇଛନ୍ତି, ତାଙ୍କ ପ୍ରତି ଆମେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ ଏବଂ ଭାରତବର୍ଷର ଅନ୍ୟାନ୍ୟ ସ୍ଥାନରେ ସିପିଓ ଏବଂ ଷ୍ଟେଟ୍ ପୁଲିସରେ ଯେତିକି ବି ପୁଲିସ କର୍ମଚାରୀ ନିଜ ଜୀବନର ବଳିଦାନ ଦେଇଛନ୍ତି, ତାଙ୍କ ପ୍ରତି ଆମର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମେ 10 ଜଣ ପରିବାର, ଶହୀଦ ପରିବାରକୁ ଓଡ଼ିଶାର ତାଙ୍କୁ ଡାକିଛୁ ଏବଂ ତାଙ୍କୁ ଆମର ସମବେଦନା ଜ୍ଞାପନ କରୁଛୁ। ଆଜି ଦିବସରେ ପ୍ରତ୍ୟେକ ପୁଲିସ କର୍ମଚାରୀ ଉତ୍ସର୍ଗୀକୃତ ଭାବରେ ନିଜର କର୍ତ୍ତବ୍ୟ କେମିତି ସମ୍ପାଦନ କରିବ, ସେ ପାଇଁ ନିଜକୁ ନିୟୋଜିତ କରିବା ଉଚିତ ଏବଂ ଶହୀଦମାନଙ୍କ ସ୍ମୃତିରେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ବହୁ ତାଙ୍କ ଭିତରୁ ବହୁ ଜଣଙ୍କୁ ଚାକିରି ମିଳିଛି ରିହାବିଲିଟେସନରେ, ଜଣେ 2 ଜଣଙ୍କୁ ମିଳିନାହିଁ ବର୍ତ୍ତମାନ ସୁଦ୍ଧା। ଆଉ ଏବେ ଯେଉଁ ଏଇ ବର୍ଷ ଯେଉଁ ଜଣେ 2 ଜଣଙ୍କର ଶହୀଦ ହେଇଛନ୍ତି, ତାଙ୍କ ପରିବାରଙ୍କର ଅନ୍ୟାନ୍ୟ କିଛି ଛୋଟ ଛୋଟ ଅସୁବିଧା ଅଛି। ମୁଁ ପ୍ରତିଶ୍ରୁତି ଦେଇଛି ଯେ ତାକୁ ଆମେ ନିଶ୍ଚିତ ଭାବରେ ସଲ୍ଭ କରିବୁ।